ଶୁଣିଲେ ଯେ ଭାରତୀୟ ଜନତା ପାର୍ଟି ସଦସ୍ୟତା ଦୃଷ୍ଟିରେ ଆଜି ପୃଥିବୀରୁ ସବୁଠୁ ବଡ଼ ଦଳ ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ଆମେ ବହୁତ ରଖିଛୁ ଆମର 18 ସଦସ୍ୟତା ହେଇଛି ଏ ବର୍ଷ ଆମର 10 ପରେ ସଦସ୍ୟତା ଆରମ୍ଭ ହେଉଛି ଏବଂ ଲକ୍ଷ୍ୟ ବଡ଼ ବ୍ୟାପକ ଭାରତର ପ୍ରତି କୋଣ ଅନୁକୋଣ ସବୁ ଗାଁରେ ଯିବାକୁ ପଡ଼ିବ ସର୍ବବ୍ୟାପୀ ସର୍ବସ୍ପର୍ଶୀ ଏ ସଦସ୍ୟତା ଅଭିଯାନ ହେବ ଏଥିରେ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଲାଗିଗଲେଣି ଗାଁ ଗାଁରେ ବୁଲି ବୁଲି ଘର ଘର ବୁଲି ବୁଲି ସଦସ୍ୟତା କରୁଛନ୍ତି ଏ ସଦସ୍ୟତା ଆମ ସଂଗଠନର ସବୁଠୁ ବଡ଼ ମହାପର୍ବ ଆମ ଶକ୍ତିର ଏ ପ୍ରମାଣ ଇଏ କେବଳ ନିର୍ବାଚନ ଜିତିବା ପାଇଁ ସଦସ୍ୟତା ନୁହଁ ଭାରତୀୟ ଜନତା ପାର୍ଟିର ବିଚାରଧାରା ସିଦ୍ଧାନ୍ତ ଆଦର୍ଶକୁ ଜନଜନ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ ସଫଳତା ଦେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଖର ରାଷ୍ଟ୍ରବାଦୀ ବିଚାରଧାରା ୟାକୁ ପରିବାରବାଦୀ ବଂଶବାଦୀ ଏକଛତ୍ରବାଦୀ ବିଚାରଧାରା ଉପରେ ବୋମା ଭଳିଆ ଫିଙ୍ଗିବା ପାଇଁ ଇଏ ସଦସ୍ୟତା ଅଭିଯାନ କିନ୍ତୁ ସେ ତ ଦଳର ସାଂଗଠନିକ କାମ କରିବ କିନ୍ତୁ ସଦସ୍ୟତା ଅଭିଯାନ ଏକ ମହା ଆନ୍ଦୋଳନ ଏକ କ୍ରାନ୍ତି ପ୍ରତ୍ୟେକ ଲୋକ ଭିତରେ ରାଷ୍ଟ୍ର ଜାଗରଣ କରିବା ପାଇଁ ଭାରତୀୟ ଜନତା ବିଚାରଧାରା ସ୍ଥାପନ କରିବା ପାଇଁ ଯେଉଁମାନେ ଆଜି ଏକଛତ୍ରବାଦୀ ବଂଶବାଦୀ ପରିବାରବାଦୀ ପାର୍ଟିମାନଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି ସେମାନଙ୍କ ଭିତରେ ରାଷ୍ଟ୍ରବାଦର ଝଙ୍କାର ତୋଳିବା ପାଇଁ ସଦସ୍ୟ